ଆପଣଙ୍କୁ ଆମର ଆରୋଗ୍ୟ ଟିପ୍ସ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଣିଥାଉ। ଆଜି ଆମେ ତମ୍ବା ପାଣି ପିଇବାର ଲାଭ ବିଷୟରେ କହିବୁ। ଆପଣ କେବେ ତମ୍ବା ପାତ୍ରରେ ପାଣି ରଖିଛନ୍ତି କି? ଆପଣ କ'ଣ ଜାଣନ୍ତି ଯେ ତମ୍ବା କେବଳ ଏକ ଧାତୁ ନୁହେଁ, ବରଂ ଏହା ଏକ ଆୟୁର୍ବେଦିକ ଔଷଧ ମଧ୍ୟ? ଆସନ୍ତୁ ଜାଣିବା ତମ୍ବା ପାଣି କ'ଣ। ଯେତେବେଳେ ଆମେ ତମ୍ବା ପାତ୍ରରେ ପାଣି ରଖି କିଛି ଘଣ୍ଟା ପାଇଁ ରଖିଥାଉ, ତମ୍ବାର କ୍ଷୀଣ କଣିକା ପାଣିରେ ମିଶି ଯାଇଥାଏ। ଏହାକୁ ତମ୍ବା ମିଶ୍ରିତ ପାଣି କୁହାଯାଏ ଏବଂ ଏହାକୁ ତମ୍ବା ପାଣି କୁହାଯାଏ। ତମ୍ବା ପାଣି ପିଇବାର ସାତଟି ଆଶ୍ଚର୍ଯ୍ୟଜନକ ଲାଭ। ତମ୍ବା ପାଣିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ସକାଳେ ଖାଲି ପେଟରେ ତମ୍ବା ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଏସିଡିଟିକୁ ରୋକାଯାଇଥାଏ। ତମ୍ବା ମେଟାବଲିଜିମକୁ ତ୍ୱରାନ୍ୱିତ କରେ, ଯାହା ଚର୍ବି ଜାଳିବା ସହଜ କରିଥାଏ। ତମ୍ବା ରକ୍ତଚାପକୁ ସନ୍ତୁଳିତ କରେ ଏବଂ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରେ। ତମ୍ବା ଶରୀରକୁ ବିଷମୁକ୍ତ କରେ, ଯାହା ଚର୍ମକୁ ଉନ୍ନତ କରେ। ତମ୍ବା ମସ୍ତିଷ୍କର କାର୍ଯ୍ୟକୁ ବୃଦ୍ଧି କରେ ଏବଂ ମାନସିକ ଚାପକୁ ହ୍ରାସ କରେ। ତମ୍ବା ମୁକ୍ତ ରାଡିକାଲ ସହିତ ଲଢ଼େ, ଯାହା ବୟସ ବୃଦ୍ଧିର ପ୍ରଭାବକୁ କମ୍ ଦୃଶ୍ୟମାନ କରିଥାଏ। ତମ୍ବା ପାଣିର ଲାଭ ଅଛି, କିନ୍ତୁ କିଛି କଥା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। କେବେ ବି ଅଧିକ ପିଅ ନାହିଁ। ଦିନକୁ ଗୋଟିଏ କିମ୍ବା 2 ଗ୍ଲାସ ଯଥେଷ୍ଟ। ସପ୍ତାହରେ ଥରେ ଲେମ୍ବୁ କିମ୍ବା ତେନ୍ତୁଳି ସହିତ ପାତ୍ରକୁ ସଫା କରନ୍ତୁ। ରାତି ସାରା ପାଣି ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ପିଅନ୍ତୁ। ଏହା ସବୁଠାରୁ ପ୍ରଭାବଶାଳୀ ଉପାୟ। ଯଦି ଆପଣଙ୍କୁ ଆମର ଆରୋଗ୍ୟ ଟିପ୍ସ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।